10 ବର୍ଷ ହେଇଗଲାଣି ମୋ ବାପା ଏ ଦୁନିଆରେ ନାହିଁ। ତୋର ଘର ଆସିଛି ଦେଖେ କତ ବଡ଼ ଭୁଲ। ନମସ୍କାର ସାର୍। ମଙ୍ଗଳା କରି ମାରିବି ଶଳାକୁ। ଏ ଝିଅର କଣ ଅବସ୍ଥା କରୁଛୁ ବେ? ସାର୍ ବିନା ଦୋଷରେ ମତେ କାହିଁକି ମାରୁଛନ୍ତି? ବିନା ଦଣ୍ଡରେ ମାରୁଛି। ଶଳା ପ୍ରେଗନେଣ୍ଟ କରି ଆନ୍ଧ୍ର ପହଞ୍ଚିବାକୁ ପଡୁଛୁ। ସାର୍ ସେ ଝିଅକୁ ମୁଁ ଜାଣିନି। ଜାଣିନୁ? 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 ଭଲ ପାଇବୁ ତୁ ହଇରାଣ ହେବିନୁ। ବାହାରକୁ ନାଇଁ କହ। ବାହାରକୁ ନାଇଁ କହ। ଆପେ ଆପେ ହେଇଥିବ ଆଉ। ଗରମ ପେଇ ଯାଇଛି ତ ଆଉ। ଶଳା ବାହାରକୁ ନାଇଁ କହ। ବାହା ହବୁ କି ନାଇଁ କହ। ବା ନା ହବୁନି? ନା ଜମା ହବନି ନା। ବାହାରକୁ ନାଇଁ କହ। ବାହାରି ସାର୍ ମୋ ସାମ୍ନାରେ ଫୁଲମାଳ ଦେଇ ବାହା ହେଲା।